କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ନମତରା ଗ୍ରାମର ଗୁରୁ ପରି ଗୁରୁ ଜଣେ ଆଜି ନାହାନ୍ତି ସତ, କିନ୍ତୁ ହଜାର ହଜାର ଛାତ୍ର ସୃଷ୍ଟି କରିଛନ୍ତି। ଏକ ଆଦର୍ଶ ଶିକ୍ଷକ ଭାବରେ ଏ ଅଞ୍ଚଳ ନୁହେଁ, ସାରା ଦୁଇ ତିନୋଟି ଜିଲ୍ଲାରେ ତାଙ୍କୁ ଜାଣିଛନ୍ତି। ଏବଂ ତା ସହିତ ତାଙ୍କ ବାମଦେବ ପତି ସ୍ୱର୍ଗତ ନାହାନ୍ତି ଆଜି, କିନ୍ତୁ ତାଙ୍କର ଦ୍ୱାଦଶ ଉପଲକ୍ଷେ ଆଜି ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଛି। ଏଥିରେ ଏହି ଅଞ୍ଚଳର ବରିଷ୍ଠ ବାଗ୍ମୀ, ସାହିତ୍ୟିକ, କବି, କଳାକାର ସମସ୍ତେ ଯୋଗ ଦେଇଛନ୍ତି ଏବଂ ଯାଜପୁର ଡିଓ ରଞ୍ଜନ କୁମାର ଗିରି ସାର୍ ଏବଂ ତାଙ୍କର ସୁପୁତ୍ର ଏବିଓ ଶରତ କୁମାର ପତି ମହୋଦୟ ମଧ୍ୟ ଆଜି ଅଛନ୍ତି। ମୁଁ ଆଶା କରିବି ବିଭିନ୍ନ ବକ୍ତାମାନେ ବିଭିନ୍ନ ଗୁଣଗାନ କରିଛନ୍ତି ତାଙ୍କ ସମ୍ପର୍କରେ। ଆସନ୍ତୁ, କ'ଣ କହିଛନ୍ତି ସେମାନେ। ମୁଁ ପୂର୍ଣ୍ଣଚନ୍ଦ୍ର ପତି। ସାର୍, ଆଜି ଯେଉଁ ସ୍ମୃତିଚାରଣ ସଭା ହେବ, କ'ଣ କହିବେ ଆପଣ ସ୍ମୃତିଚାରଣ? ମୁଁ କ'ଣ କହିବି? ସେ ତ ମୋର ବଡ଼ ଭାଇ ଏବଂ ସବୁବେଳେ ମୋତେ ଉପଦେଶ ଦେଉଥିଲେ, ଭଲ ମନ୍ଦ ବୁଝୁଥିଲେ ଏବଂ କେମିତି ଚଳିବା ସଂସାରରେ ତାକୁ କହୁଥିଲେ। ସେଇ କଥା ମୁଁ ଯାହା ଶିଖିଛି। ଆଉ ମୁଁ ଲକ୍ଷ୍ମୀଧର ରାଉତ, ସଭାପତି, ଖରସ୍ରୋତା ସଂସ୍କୃତି ପରିଷଦ, କନ୍ଦିଆହାଟ। ସାର୍, ଆଜି ଯେଉଁ ସ୍ମୃତିଚାରଣ ସଭାରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ? ଆଜି ଯେଉଁ ସ୍ମୃତିଚାରଣ ସଭାରେ ମୁଁ ଯୋଗ ଦେବାକୁ ଆସିଛି, ଯାହାଙ୍କ ସମ୍ପର୍କରେ ସ୍ମୃତିଚାରଣ କରିବାକୁ ଯାଉଛି, ସେ ହେଉଛନ୍ତି ମୋର ଗୁରୁ ପ୍ରତିମ, ପିତୃତୁଲ୍ୟ, ଅତି ଉତ୍ତମ ମଣିଷ ଥିଲେ, ଆଦର୍ଶ ଶିକ୍ଷକ ଥିଲେ, ଅତି ସ୍ନେହୀ ମଣିଷ ଥିଲେ, ସମସ୍ତଙ୍କର ଅତି ଆପଣାର ମଣିଷ ଥିଲେ, ତାଙ୍କର କେହି ଶତ୍ରୁ ନଥିଲେ। ସେ ଥିଲେ ଅଜାତ ଶତ୍ରୁ। ମୁଁ କେଶବ ଚନ୍ଦ୍ର ନାୟକ। ଆଜି ଯେଉଁ ସ୍ମୃତିଚାରଣ ସଭାରେ ଆସିଛନ୍ତି, କ'ଣ କହିବେ? ସ୍ମୃତିଚାରଣ ସଭା ଆମର ପ୍ରିୟ ଶିକ୍ଷକ ବାମଦେବ ପତିଙ୍କର ଦ୍ୱାଦଶତମ ଦିବସରେ ତାଙ୍କର ସ୍ମୃତିଚାରଣ ସଭା ହେଉଛି। ଏଇ ଅଞ୍ଚଳର ଜଣେ ଖ୍ୟାତନାମା ଶିକ୍ଷକ ଆଉ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ଏ ଅଞ୍ଚଳରେ ପ୍ରାୟ ସମସ୍ତେ ଜାଣନ୍ତି। ତାଙ୍କ ବିୟୋଗରେ ଆମେ ସବୁ ମର୍ମାହତ। ଆଜି ତାଙ୍କର ଏଇ ଦ୍ୱାଦଶ ଦିବସରେ ଆମେ ତାଙ୍କର ସ୍ମୃତିଚାରଣ ସଭାଟି ଆଜି। ମୋ ନାଁ ଶରତ ଚନ୍ଦ୍ର ବଳ। ଆଜି ଯେଉଁ ସ୍ମୃତି ସଭାକୁ ଆସିଛନ୍ତି, କ'ଣ କହିବେ? ଆଜି ସ୍ମୃତିସଭାକୁ ଆସିଛି ସ୍ୱର୍ଗତ ବାମଦେବ ପତି। ସେ ହେଉଛନ୍ତି ମୋର ଗୁରୁଜୀ। ମୁଁ ଯେତେବେଳେ ଖଣ୍ଡିଆହାଟ ଗୋଖାଜା ସ୍କୁଲରେ ପାଠ ପଢ଼ୁଥିଲି ପଞ୍ଚମ ଶ୍ରେଣୀରେ, ସେ ମୋର ଶିକ୍ଷକ ଥିଲେ। ସେ ଜଣେ ଅତ୍ୟନ୍ତ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ସେ ମୋତେ ବହୁତ ଭଲ ପାଆନ୍ତି ଏବଂ ତାଙ୍କରି ଆଦର୍ଶରେ ମୁଁ ଆଜି ପର୍ଯ୍ୟନ୍ତ ଅନୁପ୍ରାଣିତ। ସବୁବେଳେ ସେ ସଚ୍ଚୋଟତା ଏବଂ ସ୍ୱଚ୍ଛ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ ଆଉ ନିଜ ପୁଅ ଭଳି ମଧ୍ୟ ଛାତ୍ରମାନଙ୍କୁ ଦେଖୁଥିଲେ। ତାଙ୍କ ଦ୍ୱାରା, ତାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଆମେ ଆଜି ଜୀବନର ସାର୍ଥକତା ଲାଭ କରିଛୁ ଏବଂ ଏତେ ବାଟ ପହଞ୍ଚି ପାରିଛୁ। ମୁଁ ଶରତ କୁମାର ପତି, ଏଇ ଗାଁର ପିଲା, ନମତାରା ଗାଁର ପିଲା। ମୁଁ ବିଶ୍ରା ବିଓ ଅଫିସରେ ଏବିଓ ହିସାବରେ କାର୍ଯ୍ୟ କରେ। ମୋ ନିକଟରେ ଆଜି ମୋର ପିତାଙ୍କର ଦ୍ୱାଦଶ କ୍ରିୟା ଆଉ ଆମେମାନେ ସମସ୍ତେ ଭାଙ୍ଗି ପଡ଼ିଥିଲା ବେଳେ ମାନେ ସାର୍ଙ୍କ ପରି ଜଣେ ମାନେ ମହାନ ଲୋକ, ଯିଏକି ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସିଏ ତାଙ୍କର କୌଣସି ଭେଦଭାବ ନ ରଖି ଆମର ବାସଭବନରେ ସେ ପଦାର୍ପଣ କରିଛନ୍ତି। ଆମର ପରିବାର ତରଫରୁ ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆଶା ରଖିବି, ଏଇଭଳି ଉପରସ୍ଥ ଅଫିସରମାନେ ଯଦି ତଳ ତଳୁଆ କର୍ମୀମାନଙ୍କୁ ସ୍ନେହରେ ବାନ୍ଧି ପାରିବେ, ତାହେଲେ ନିଶ୍ଚୟ ମାନେ ଗାନ୍ଧିଜୀଙ୍କର ସ୍ୱପ୍ନର ରାମରାଜ୍ୟ ଫେରିଆସିବ ଏବଂ ସମସ୍ତେ ଭଲ କାର୍ଯ୍ୟ କରି ନିଜର କର୍ମଦକ୍ଷତାର ପରିଚୟ ଦେଇପାରିବେ। ଆଉ ମୁଁ ଆଜି ବହୁତ ଆନନ୍ଦିତ। ଆମ ଗହଣରେ ଆମର ଯାଜପୁର ମାନେ ଡିଓ ସାର୍ ଉପସ୍ଥିତ ଆମର ବାସଭବନରେ ହେଇଛନ୍ତି। ଆମ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପରିଚୟ ଦିଅନ୍ତୁ। ମୁଁ ଜିଲ୍ଲା ଶିକ୍ଷାଧିକାରୀ, ଯାଜପୁର, ରଞ୍ଜନ କୁମାର ଗିରି। ସାର୍, ଆଜି ଯେଉଁ ସ୍ମୃତିଚାରଣ ସଭାରେ ଆଜି ଯୋଗ ଦେଇଛନ୍ତି, ଗୋଟେ ବଡ଼ ସୌଭାଗ୍ୟର କଥା। ବାମଦେବ ପତିଙ୍କ ଦ୍ୱାଦଶ ଉପଲକ୍ଷେ କ'ଣ କହିବେ ତାଙ୍କ ସମ୍ପର୍କରେ? ମୁଁ ଆଜି ଆସିଛି ଯେଉଁ ଜାଗାକୁ, ସେ ବାମଦେବ ପତିଙ୍କର ଆଜି ଏକାଦଶ ଦ୍ୱାଦଶ ଦିନ ଏବଂ ତାଙ୍କର ଯେଉଁ ତିନି ପୁତ୍ର, ସୁପୁତ୍ର ଶରତ ପତି, ଯିଏକି ଏବେ ଅଛନ୍ତି ରାଉରକେଲାରେ। ମୁଁ ରାଉରକେଲାରେ ଯେତେବେଳେ ଥିଲି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ତାଙ୍କ ସହିତ ପାରିବାରିକ ସମ୍ବନ୍ଧ। ଦୁଃଖ କଥା, ଆଜି ଏଇ ଦିନରେ ମୁଁ ଆସି ପହଞ୍ଚିଛି। କିନ୍ତୁ ବାମଦେବ ପତି ଜଣେ ଶିକ୍ଷକତା ତାଙ୍କର ବ୍ରତ ଥିଲା, ଶିକ୍ଷାପ୍ରେମୀ ଥିଲେ। ତାଙ୍କ ପାଖରୁ ପାଠ ପଢ଼ିକିରି ପିଲାମାନେ ବହୁ ପଦପଦବୀରେ ଅଳଙ୍କୃତ ହେଇଛନ୍ତି। ଆଜି ଦୁଃଖ କଥା। ତଥାପି ମୁଁ ତାଙ୍କ ପରିବାର ସମସ୍ତ, ତାଙ୍କର ତିନି ପୁତ୍ର, ନାତି ନାତୁଣୀ, ତାଙ୍କର ଝିଅ ଏବଂ ତାଙ୍କର ପ୍ରିୟଜନମାନଙ୍କୁ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ କହିବି, ସମବେଦନା ଜଣାଉଛି। ଆଜିର ଏ ଦୁଃଖ ଦିନରେ ସେମାନେ ଆତ୍ମହରା ନ ହୋଇ ନିଜକୁ ଦୃଢ଼ ରଖନ୍ତୁ। ଏବଂ ସିଏ ଯେଉଁ ସୃଷ୍ଟି କରିଯାଇଛନ୍ତି ଯେଉଁ ଛାତ୍ରଛାତ୍ରୀ, ସେମାନେ କେମିତି ଭଲ ପଦପଦବୀ ଅଳଙ୍କୃତ କରିଛନ୍ତି ବିଭିନ୍ନ ଜାଗାରେ, ଆଜିର ଦିନରେ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏକ ମହାନ ଶିକ୍ଷାବିତ୍ ଥିଲେ ଏବଂ ସମସ୍ତଙ୍କୁ ଭଲ ପାଉଥିଲେ ସେ।